ବଢିଆ ଟେଷ୍ଟ ଅଛି, ଆସ ପିଅ ଯାଅ, ଏନ୍ଜୟ କର। ନାଇଁ ଏନ୍ଜୟ କର ଭାଇ। ଆପଣ ଏଠି ସବୁଦିନ ଆସନ୍ତି ନା ନାଇଁ? ସବୁଦିନ ନାଇଁ ହେଲେ କ'ଣ ଟେଷ୍ଟ ଭଲ ଲାଗେ? ହଁ ହେଲେ 10 ମାର୍କରୁ କେତେ ମାର୍କ ଦେବେ ଏଠି? ଗାଡ଼ି ଚାଲିଛି ଏଭଳି ଭାବରେ ଲାଗୁ। ହ୍ୟାଲୋ ହାଇ ନମସ୍କାର, ମୁଁ ବିକାଶ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ବର୍ତ୍ତମାନ ଆସିଛୁ ଝାଡ଼େଶ୍ୱର ମନ୍ଦିର, ଦେବଗଡ଼ରେ ଥିବା ଝାଡ଼େଶ୍ୱର ମନ୍ଦିର ଯେଉଁ ଶିବ ମନ୍ଦିର ଅଛି। ତ ବର୍ତ୍ତମାନ ପୂଜା ସରିଗଲାଣି ଦେଖିପାରୁଥିବେ। ତ ବର୍ତ୍ତମାନ ଯାଉଛୁ ଆମେ ରାସ୍ତାରେ, ଗୋଟେ ଭଲ ଆଖୁ ରସ ମିଳେ ସେଇଠି, ତ ସେଇଠି ଯିବା। ସେଇଠି କ'ଣ ଆଖୁ ରସ କେଉଁଭଳି ରହିଛି, କ'ଣ କେମିତି ତା ପିଇବା ଆଉ ତା'ର ମଜା ନେବା। ତ ଭିଡ଼ିଓର ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆପଣମାନଙ୍କୁ ମୁଁ ଦେଖେଇବି ଆଜି ଦେବଗଡ଼ରେ ମିଳୁଥିବା, ଯେଉଁଟାକି ସବୁଦିନ ସେଇଟା 12 ମାସ ମାନେ ବର୍ଷ ସାରା ସେଇଠି ଆଖୁ ରସ ମିଳେ। ଯଦି ଆପଣମାନେ ଝାଡ଼େଶ୍ୱର ମନ୍ଦିର ଆସିବେ ବା ଦେବଗଡ଼ ଆସୁଛନ୍ତି, ତ ସେଇ ରାସ୍ତାରେ ଗୋଟେ ନାଳ ଦେଇ ଯାଇଛି। ସେଇ ନାଳ ଯେଉଁ ଅଛି, ବ୍ରିଜ୍ଟା ଅଛି, ସେଇ ବ୍ରିଜ୍ ମୁଣ୍ଡରେ ସେଇଟା ହିଁ ମିଳିଥାଏ ସେଇଠି। ତ ଚାଲନ୍ତୁ ଦେଖିବା ସେଇଠି କେଉଁଭଳି ରହିଛି, କ'ଣ କେମିତି। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ ଝାଡ଼େଶ୍ୱର ମନ୍ଦିରରୁ, ଦେଖିପାରୁଥିବେ ଚାରିପଟେ କେବଳ ପଛପଟେ ଦେଖିପାରୁଥିବେ ଝାଡ଼େଶ୍ୱର ମନ୍ଦିର ଗେଟ୍ ଯେଉଁଟା ରହିଛି, ଆମେ ବାହାରି ଗଲୁଣି। ତ ଆଉ ଏଠୁ ଅଳ୍ପ ମାତ୍ର 500 ମିଟର ଦୂରରେ ହେବ ସେଇ ଯେଉଁ ଆଖୁ ରସ ମିଳେ, ଯେଉଁଟା ବର୍ଷର ସବୁଦିନ ସେଇଠି ମିଳିଥାଏ। ତ ଚାଲନ୍ତୁ ସେଇଠି ଦେଖିବା କେଉଁଭଳି ରହୁଛି, କେଉଁଭଳି ତା'ର ଟେଷ୍ଟ ରହିଛି। ବର୍ତ୍ତମାନ ପହଞ୍ଚି ଯାଇଛୁ ଆଖୁ ରସ ପିଇବା ପାଇଁ, ଦେଖିପାରୁଥିବେ ବେଶୀ ଖରା ହେଲେ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ। ଆମକୁ ଦୁଇଟା ଦେବ ବରଫ ବାଲା ଦଉଛ, ବିନା ବରଫ ବାଲା ଦଉଛ କି? ବରଫ ଦେଲା ଟିକେ ଥଣ୍ଡା ହେଇଥିବ ନାଇଁ କି? ଦେଖିପାରୁଥିବେ ଏଠି ବର୍ତ୍ତମାନ ଏଠି ତିଆରି ଚାଲିଛି ଏଭଳି ଭାବରେ ଲାଗୁ। ପାଠ ହାତ ଦେଉଛ କିଟା ତମେ? ତମେ ବରଫ ବାଲା ପିଇବ କି ବିନା ବରଫ ବାଲା? କିଟା ବରଫ ବାଲା କରୋନା ନାଇଁ ହେ ବରଫଟା କାହିଁରେ ରଖିଛ? ହେ ବରଫ ହିଁ ଅଛି। ତ ବର୍ତ୍ତମାନ ମାଉସୀ ଆମର ବରଫ ପାଇଯାଇଛନ୍ତି, ବରଫ ଆଣୁ। ବରଫ ଦେଲେ ଟିକେ ବେଶୀ ଚିଲ୍ ଲାଗିବ, ଥଣ୍ଡା ପୁରା ଲାଗିବ ଆଉ। କେତେ ଟଙ୍କା ନେଉଛନ୍ତି ଏଇଟା ଯେଉଁ ଗ୍ଲାସ୍ଟା? 10 ଟଙ୍କା ନାଇଁ କି? କ'ଣ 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 ଆଖୁ ରସଟା କ'ଣ ଆଉ ଅଲଗା କ'ଣ ମିଶଉଛନ୍ତି ସେଭଳି କଲର୍ଟା ତାର ଆସୁଛି? ପୁଦିନା ପତ୍ର ମିଳୁନି ନା? ପୁଦିନା ପତ୍ର ଅଦା ପକାଉଥିଲେ ନା ମିଳୁନି ନାଇଁ କି? ବେଶ। ତ ଇଏ ହେଲା
ଭଲ ମିଠା ଅଛି। ସବୁଦିନ ବୋଧେ ଟେଷ୍ଟ ମିଠାଟା ଅଲଗା ରୁହେ ନାଇଁ କି ବୋଲେ ସବୁଦିନ ଅଲଗା ଅଲଗା ଦିନ ବର୍ଷା ଦିନେ ଟିକେ ପାଣିଚିଆ ଲାଗେ ନାଇଁ କି ଆଉ ଆଉ କିଲୋ ଆଉ ଦେଇଦିଅ ବରଫ ଦେଲେ ବି ବରଫ ଲାଇନ ଜମା ପଡ଼ୁ ଥଣ୍ଡା ଲାଗିଲା ଭାଇ ନାଇଁ ହ୍ୟାଲୋ ଆଉ ବେଶୀ ଦେଇଦେଲେ ପୁଣି ପାଞ୍ଚିଆ ଲାଗବ ଏଇଟା ଦେଇଦେବ ବହୁତ ବଢ଼ିଆ ଟେଷ୍ଟ ଅଛି ପୁରା ପିଓର ଆଖୁ ରସ ଅଢ଼ିବେ ପାଣି ନାହିଁ କି କିଛି ନାହିଁ ଯଦି ବରଫ ମିଶାଇବା ଲାଗି ଚାହିଁବେ ତ ବରଫ ଦେବେ ବହୁତ କମ୍ ପରିମାଣରେ ବରଫ ଦେଉଛନ୍ତି ଯେହେତୁ ବେଶୀ ବରଫ ଦେଲେ ବି ପାଣିଚିଆ ଲାଗିବ କମ୍ ବରଫ ଦେଇକିନା ଠିକ୍ ରହୁଛି ତ ବିନା ବରଫରେ ବି ପିଇପାରିବେ ଭଲ ଲାଗୁଛି କିଛି ଅସୁବିଧା ନାହିଁ ପୁଦିନା ପତ୍ର ଅଦା ପଡ଼ୁଥିଲା କିନ୍ତୁ ବର୍ତ୍ତମାନ ଯେହେତୁ ଖରାଦିନ ପୁଦିନା ପତ୍ର ଟିକେ ମିଳିବାଟା ଟିକେ ମୁସ୍କିଲ ହେଉଛି ମାର୍କେଟରେ ତ ଆଜି ମିଳିନି ପୁଦିନା ପତ୍ର ଯେହେତୁ ପୁଦିନା ପତ୍ର ଦିଆଯାଉନି ସୁଗାର ପେସେଣ୍ଟ ମାନେ ବି ଖାଇପାରିବେ ନାଇଁ ସୁଗାର ମାନଙ୍କୁ ତ ସୁଗାର ହେବ ନିହାତି ଯେ ଏଇଟା ପିଇଲେ ଆଉ ବହୁତ ଭଲ ଟେଷ୍ଟ ଆସିପାରିବେ ଏଠି ଆସିକି ପିଇକି ଯାଇପାରିବେ ଏଇଟା କେଉଁ ଏଇଟା କେଉଁ ଜାଗା କି ଏଇଟା ମାଉସୀ ଏଇଟା କେଉଁ ଜାଗା କହିପାରିବା ଆମେ ଏଇଟାକୁ ଏଇଟା ଜାଗା ନା କିଟା ଏଇଟା ବ୍ରିଜ୍ ପାଖ ନାଇଁ କି ଯେଉଁ ଝାଡ଼େଶ୍ୱର ମନ୍ଦିର ଆସିଲା ବେଳେ ବ୍ରିଜ୍ ଯେଉଁ ଅଛି ସେଇଟା ଦେଖ ଏପଟେ ବ୍ରିଜ୍ଟା ରହିଛି ଏଇଟା ଯେଉଁ କାନ୍ଥଟା ରହିଛି ଯେଉଁ ହ୍ୱାଇଟ୍ କଲର୍ ଆଉ ବ୍ଲାକ୍ କଲର୍ ସେଇଟା ବ୍ରିଜ୍ଟା ବ୍ରିଜ୍ରେ ପୁରା ଲାଗିନା ଅଛି ଯେଉଁ ଆଖୁ ଦିଆଯାଉଛି କେତେ କେତେ ଦିନ ହେଲା ନାଁଟା ଦେଉଛ କେତେ ବର୍ଷ ହେଲା ନାଁଟା ତୁମର ଚାଲିଛି ଦୁଇ ବର୍ଷ ଏଠି ହେଲା ନାଇଁ ଆଗରୁ ଇଆଡ଼େ ପୁଣି ଦେଉଥିଲ ଟୋଟାଲ୍ କେତେ ବର୍ଷ ହେଲା ନା ଟୋଟାଲ୍ କେତେ ବର୍ଷ ହେଇଗଲା ନା ଛଅ ସାତ ବର୍ଷ ନାଇଁ କି ଏଇ ଛଅ ସାତ ବର୍ଷରୁ ଏଇ ମେସିନ୍ଟା ଅଛି କି ଅଲଗା ମେସିନ୍ ଥିଲା ନୂଆ ପୁଣି ଆଣିଛ ନାଇଁ ଦିଅ ଦେଇ ଦିଅ ହେଲା ଆମର ଏଠି ଜଣେ ଅଛନ୍ତି ପଚାରି ବୁଝିବା କେଉଁଭଳି ଟେଷ୍ଟ ଲାଗିଲା ସେମାନେ ହଉ ଟିକେ କ'ଣ କହିବା ଆଖୁ ରସ ବିଷୟରେ ଟିକେ କୁହନ୍ତୁ ବଢ଼ିଆ ଟେଷ୍ଟ ଅଛି ଆସ ପିଅ ଯାଅ ଏନ୍ଜୟ କର ନାଇଁ ଏନ୍ଜୟ କର ହଉ ଠିକ୍ ଅଛି ଭାଇ ଆପଣ ଏଠି ସବୁଦିନ ଆସନ୍ତି ନା ନାଇଁ ସବୁଦିନ ନାଇଁ ହେଲେ କ'ଣ ଟେଷ୍ଟ ଭଲ ଲାଗେ ହଁ ହେଲେ ଦଶ ମାର୍କରୁ କେତେ ମାର୍କ ଦେବେ ଏଠି ଦଶରୁ ସାତ ଆଉ କ'ଣ ତିନି ମାର୍କ ଆଉ କ'ଣ ପୁଦିନା ଫୁଦିନା ଯେଉଁଦିନ ସରିଯାଇଥିବ ଏଇଟା ତିନି ମାର୍କ କଟିଯିବ ନାଇଁ ଓହୋ ହେଲେ ଭାଇ ଜଣକ ଯଦି ଆମେ ଦଶରୁ ସେଭେନ୍ ଦେବୁ ମୁଁ କିନ୍ତୁ ଦଶରୁ ଦଶ ଦେବି ପୁରା ବଢ଼ିଆ ଆଖୁ ପୁରା ଟେଷ୍ଟି ଆଖୁ ପୁରା ସେମାନେ ଡାଲି ଦେଉଛ ସେମାନେ ଜାଣିଯିବ ତ ନା ତୁ କ'ଣ ଜାଣିପାରିବୁ ରେ ବାବୁ ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ମୋର ପୁଣି ଥର ଦେଖା ଗୋଟେ ନୂଆ ଭିଡ଼ିଓ ସହିତ ବାଏ ଜୟ ଜଗନ୍ନାଥ।